ବ୍ରଜରାଜନଗର ପୌର କାର୍ଯ୍ୟାଳୟଠାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ବ୍ରଜରାଜନଗର ପୌର କାର୍ଯ୍ୟାଳୟ ସଭାଗୃହରେ ସ୍ୱତନ୍ତ୍ର ଭାବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ଯାଜ୍ଞସିନୀ ଓରାମ ଅଧ୍ୟକ୍ଷତା କରିଥିଲେ। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାଉନସିଲର ମହେଶ ମୁଳି, ଲତା ରାଉଲାନୀ, ମଧୁ ଶ୍ରୀବାସ୍ତବ, ପ୍ରଭାତୀ ଗଡ଼ନାୟକ, ଚାରୁଲତା ପ୍ରଧାନ, ରଜନୀ ବାଗ, ମୀନା ନାୟକ, ବିଜୟଲକ୍ଷ୍ମୀ ଶର୍ମା ଆଦି ସମ୍ମାନିତ ଅତିଥି ଥିଲେ। କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ସ୍ୱାଗତ କରିବା ସହିତ ସଭାର ଉଦ୍ଦେଶ୍ୟ କହିଥିଲେ। ଏହି ଅବସରରେ ନୂତନ ଭାବେ 45 ଜଣଙ୍କୁ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ବଣ୍ଟନ କରିଥିଲେ। ସେହିପରି ପରିମଳ ବିଭାଗରେ ନିୟୋଜିତ ଅଟୋ ଚଳାଉଥିବା 50 ଜଣ ମହିଳା କର୍ମଚାରୀଙ୍କୁ ବର୍ଷାତି ଓ 3 ଜଣ ଶାରୀରିକ ଅକ୍ଷମଙ୍କୁ ଟ୍ରାଇସାଇକଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ତପନ ପ୍ରଧାନ, ଚିନ୍ତାମଣି ଦାସ, ନୃପ ତାଣ୍ଡି, ପ୍ରେମାନନ୍ଦ ସୁହୁରା, ତ୍ରିବିକ୍ରମ ଦାସ ଆଦି ଉପସ୍ଥିତ ଥିଲେ। ବ୍ରଜରାଜନଗର ପୌର କର୍ମଚାରୀମାନେ ସହଯୋଗ କରିଥିଲେ। ଆଜି ଆମର ମ୍ୟୁନିସିପାଲିଟି ତରଫରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା ଦିଆଯାଉଥିଲା। ସେଥିରେ ଆମେ ଭତ୍ତା ଦେଲୁ, 50 ଜଣଙ୍କୁ ଦେଇଛୁ ଆଉ ରେନକୋଟ୍ ଦିଆହେଲା। ଆମର ଯେଉଁ ଡ୍ରାଇଭର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ରେନକୋଟ୍ ବଣ୍ଟା ହେଲା 30ଟା ଆଉ ଗୋଟେ ବିକଳାଙ୍ଗ ଆମର ଗୋଟେ ଭାଇଙ୍କୁ, ତାଙ୍କୁ ସାଇକେଲ ଦିଆହେଲା। ତ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆହୁରି ବି ଆମେ ସେମାନଙ୍କୁ କହିଛୁ ଯେ ଯେଉଁମାନେ ଯୋଗ୍ୟ ଆହୁରି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସେମାନେ ଖବର ଦେଲେ, ସେମାନେ ଆସିକି ଆମ ସାଙ୍ଗରେ ଦେଖା କଲେ, ନିଶ୍ଚିତ ଭାବରେ ଆମେ ସେମାନଙ୍କର ମଧ୍ୟ ଯେଉଁଟା ଥିବ ଆକୁ ସେମାନଙ୍କୁ ସେଇଥିରେ ସାମିଲ କରିବୁ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ମ୍ୟୁନିସିପାଲିଟିର ଯେ ନିଶ୍ଚିତ ଭାବରେ ଏଥିରେ ଲୋକମାନେ ବହୁତ ଉପକୃତ ହେବେ।